ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାହାଘର ପରଠାରୁ ନିର୍ଯାତନାର ଶିକାର ବିଜୟୀ। କୁଜଙ୍ଗ ବ୍ଲକ ପତାରଇ ଗ୍ରାମର ଚନ୍ଦାପାଟ ପାଠୁଳିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ, ପଙ୍କପାଳ ପଥୁରିଆ ଗ୍ରାମର ବାବୁଜୀ ସାହୁଙ୍କୁ 28/4/2016 ବିବାହ କରିଥିଲେ। ବିବାହ ଦିନଠାରୁ ବିଜୟିନୀଙ୍କୁ ତାଙ୍କ ସ୍ୱାମୀ ବାବୁଜୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପ୍ରୟୋଗ କରିଥିଲେ ବୋଲି ବିଜୟିନୀ ଅଭିଯୋଗ କରି ଆସୁଥିଲେ। ହେଲେ ସେହି 28/4/2016 ବାବୁଜୀ ବିଜୟିନୀଙ୍କୁ କୋର୍ଟରେ ଛାଡ଼ପତ୍ର ଦେଇଛନ୍ତି ବୋଲି କୋର୍ଟ ଆଦେଶ ଦେଖାଇ ତାଙ୍କୁ ଘରୁ ବାହାର କରି ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ମୁଁ ଯେହେତୁ ମାନବାଧିକାର ପରିଷଦରେ କାମ କରୁଛି, ମୁଁ ଅନୁଭବ କଲି ଯେ ମାନବାଧିକାର କ୍ଷୁର୍ଣ୍ଣ ହେଉଛି। ମୁଁ ସେ ଝିଅକୁ ସାହାଯ୍ୟ କରିବା ପାଇଁକି ମୁଁ 2 ଦିନ ତଳେ ଥାନାରେ FIR ଦେଇଥିଲି। ଆଉ ଜାଣିବାକୁ ସେ ଝିଅ ପାଖରୁ ଜାଣିବାକୁ ପାଇଲି ଯେ ତା'ର ଡିଭୋର୍ସ ହୋଇସାରିଛି। ଯଦି ମହିଳାମାନଙ୍କର ସୁରକ୍ଷା ପାଇଁକି ଆମର ଏତେ ପ୍ରକାର ସମ୍ବିଧାନ ବାହାର କରାଯାଉଛି ଯେ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁକି, ତାହେଲେ ଗୋଟେ ଝିଅ ନ ଜାଣିବାରେ, ଝିଅର ବିନା ଦସ୍ତଖତରେ ଡିଭୋର୍ସ ହେଲା କେମିତି? ଡିଭୋର୍ସ ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟେ ବି ଆଣିଛି ଦେଖାଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି। ଗୋଟେ ଝିଅକୁ ଯଦି ତୁମର ଆଗରୁ କାହା ସହିତ ରିଲେସନ୍ ଥିଲା, ତୁମେ ବାହା ହୋଇଥିଲ, ତାହେଲେ ଏ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିସ୍ ଦେଲା? କୁସଂସ୍କାର ପାଇଁ ଯଦି ଆଇନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରାଯାଉ। ଲୋକମାନଙ୍କ ମନ ଭିତରୁ କୁସଂସ୍କାର ଦୂରେଇ ଯାଉ, ଅନ୍ଧବିଶ୍ୱାସ ଦୂରେଇ ଯାଉ। ଲୋକମାନେ ଏମିତି ଜୀବନ ସାଙ୍ଗରେ ଜ୍ୟୋତିଷମାନଙ୍କ କଥାରେ ନିଜ ଜୀବନକୁ ବଳି ନ ପକାନ୍ତୁ। ଯେମିତି ପ୍ରତିଦିନ ଗୋଟେ ମହିଳା ନିର୍ଯାତିତ ହେଉଛି, ତେଣୁ ଆଜି ବିଜୟିନୀ ସାହୁ ନୁହନ୍ତି, ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି। କିନ୍ତୁ ଆମ ନଜରକୁ ଆଜି ଯଦି ବିଜୟିନୀ ସାହୁ ଆସୁଛନ୍ତି, ମୁଁ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି ଯେ ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେ ଆମେ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇ କେତେ ଦିନ ବାଟ ଚାଲିବା, କେତେ ଦିନ ସମାଜକୁ ଚଲାଇବା? ସବୁବେଳେ ମହିଳାଟି ନିର୍ଯାତିତ ହେବ। ଯଦି ଆମେ କହୁଛେ ସରକାରଙ୍କ ନିୟମ ଅନୁସାରେ ବା ଆମର ଆଇନ କାନୁନ ଚାଲୁଛି ଯେ ଜେଣ୍ଡର ଇକ୍ୱାଲିଟି ରହିବ, ପୁରୁଷ ମହିଳା ସମସ୍ତେ ସମାନ, ତାହେଲେ କାହିଁକି ଆଜି ମହିଳାଟି ନିର୍ଯାତିତ ହେଉଛି? ଏହାର ପ୍ରତିବାଦରେ ବିଜୟିନୀ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୁଜଙ୍ଗ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ଆଜି ବିଜୟିନୀ ଆତ୍ମହତ୍ୟା କରିବାକୁ ଥାନାକୁ ଗଲାବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡିଆ ଓ ପ୍ରିଣ୍ଟ ମିଡିଆ ପ୍ରତିନିଧିମାନଙ୍କ ସହିତ IHRC ଜିଲ୍ଲା ଅନ୍ତର୍ଜାତୀୟ ମାନବାଧିକାରୀ ପରିଷଦର ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ମହିଳା କଲ୍ୟାଣ ସଭାନେତ୍ରୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମାନବାଧିକାରୀ ପରିଷଦର ରାଜ୍ୟ ସହ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ମାନବାଧିକାରୀ କ୍ରମୀ ଅନୁପମା ସେଠୀ, ରଶ୍ମିତା ନାୟକ, ଖାଉଟି ସୁରକ୍ଷାର ସଭାପତି ବଂଶୀଧର ଆଚାର୍ଯ୍ୟ ପ୍ରଭୃତି ପହଞ୍ଚି ଏହାର ସ୍ୱର ଉତ୍ତୋଳନ କରିବା ସହ ଯଦି ପୋଲିସ ଯଥାର୍ଥ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସଂଗଠିତ ଆନ୍ଦୋଳନ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯେଉଁଠି ଆଇନ ମୁଁ ଜାଣିଛି ଅନ୍ଧ, କିଛି ବି ବୁଝେନି ସେ ଆଇନ, ତ ମୁଁ ବିନା ସାଇନ୍ରେ ମୁଁ ସାଇନ୍ ବି ଦେଇନି, କିନ୍ତୁ ସେ କେମିତି ଡିଭୋର୍ସ ହେଇପାରିଲା? ମୁଁ ଜାଣିନି ବି ଡିଭୋର୍ସ ହେଇସାରିଛି। ସେ କହୁଛନ୍ତି ମୁଁ ଡିଭୋର୍ସ ଦେଇସାରିଛି, ମୁଁ ଆଉ ଜଣେ ତାଙ୍କୁ ବାହା ହେଇସାରିଛି, ତୋର କ'ଣ କରିବା କଥା କହ? ବାସ୍ ଏତିକି ହେଉଛି ଟପିକ୍। କହିଜନ ଆଣିକିରି କହିଲେ ତୁ ଯଦି ଯିବୁ ନା ମୁଁ ମରିବି, ବାସ୍ ଏଇ କଥା ହିଁ। ବା ବହୁତ ତାଙ୍କ ଏଣ୍ଟାୟର ଫ୍ୟାମିଲି ହିଁ ମୋତେ ବହୁତ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇଛନ୍ତି, ଆଉ ତାଙ୍କ ସପରିବାର ସମସ୍ତେ ବି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।